ବାଲି କ'ଣ ଏତେ କମରେ? ବାଲି କି ବୋଧେ ଲୁଚାଣିଆ ଚୋରି କରିଦେଉଛି। କଥା ଏଠି ବୁଝିବା ଭାଇ ଦେଖିଲେ ବାଲିଟା କିଏ ଚୋରି କରିଥିଲା? ନା ଭାଇ ମୁଁ ଦେଖିନି। କ'ଣ କରିବା କହନି ତାକୁ କଥାଟା? ବାଳ ତୁ ବସି ତା କଥା ମୁଁ ଚପଲ ସେଇଠି ଲୁଚେଇବି। ଯା ମୁଁ ଏଠି ଅଛି ନେଇକି ଯାଉଛି। ରହ ଭାଇ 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 ଧରଛି ଭାଇ ଧରଛି ଭାଇ ଧରଛି ଭାଇ ଶୀଘ୍ର ଜଲ୍ଦି ଶଳାଟା ଉଠା ନଈରେ ନେଇ ଫିଙ୍ଗା ଉଠା ଉଠା ଭାଇ ତାকে ଖୋଲ ନେଇ ନଈରେ ଫିଙ୍ଗି ଯାଉଛି ଖୋଲ ତାকে ଖୋଲ এই ওড়ে বুঝ ভাই এই